ଯୁବ ସମାଜସେବୀଙ୍କ ଅଭିନବ ପ୍ରୟାସ ଗରିବ ପିଲାଙ୍କ ମୁହଁରେ ବା ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ନୂଆ ପ୍ରୟାସ କରିଛନ୍ତି ବାଲେଶ୍ୱରର ଯୁବ ସମାଜସେବୀ ବିକ୍ରମ ପଣ୍ଡା। ଆପଣ ଦେଖୁଛନ୍ତି ଏ ଯେଉଁ ମଲ୍ରେ ଆମେମାନେ ଦେଖୁଛୁ ବା ଲୋକମାନେ ବୁଲୁଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଗରିବ ପିଲାମାନେ ଯେତେବେଳେ ଦୁନିଆର ଚାକଚକ୍ୟ ଦେଖିନାହାନ୍ତି ବା ଦାମୀ ପ୍ୟାଣ୍ଟ ଶାଢ଼ୀ ପିନ୍ଧି ପାରୁନାହାନ୍ତି, କେଉଁଭଳି ଭାବେ ରହୁଛନ୍ତି, ସେ କଥାକୁ ଅନୁଭବ କରି ଯୁବ ଯିଏ ବିକ୍ରମ ପଣ୍ଡା ଅଛନ୍ତି, ସିଏ ଆଜି ଏକ ଅନାଥ ଆଶ୍ରମର ପାଖାପାଖି 15 ଜଣ ଝିଅ ପୁଅଙ୍କୁ ନେଇ ସେ ଏ ମଲ୍ ବୁଲାଉଛନ୍ତି। ତା ସହିତ ନିଜ ପସନ୍ଦର ପ୍ୟାଣ୍ଟ ସାର୍ଟ କିଣି ଦେଉଛନ୍ତି। ଏହାକୁ ନେଇକି ଆମେ ପ୍ରଥମେ ତା ଯେଉଁ ବିକ୍ରମ ପଣ୍ଡା ଅଛନ୍ତି ତାଙ୍କ ସହିତ ଆଲୋଚନା କରି ଆଜ୍ଞା ଆମେ ଦେଖୁଛୁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସିକି ଆପଣ ଆସିଛନ୍ତି, ଯେଉଁମାନେ କୁହାଯାଉଛି ଅନାଥ ପିଲା, କାହିଁକି ଏମିତି ଏକ ଉଦ୍ଦେଶ୍ୟ କାହିଁକି ହେଲା ଯେ ମନ ଇଚ୍ଛା କାହିଁକି ହେଲା ଯେକି ଆପଣ ଆଣିଲେ ସେମାନଙ୍କୁ ଏଗୁଡ଼ା ମଲ୍ ବୁଲେଇଲେ ଏବଂ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଇଚ୍ଛା ପ୍ରକାଶ କରିବେ? ନାଇଁ ଦେଖନ୍ତୁ, ବାଲେଶ୍ୱର ଯେଉଁମାନେ ଅନାଥ ହୋଇଯାଇଛନ୍ତି, ଯେଉଁମାନେ ଯାହା ମୁଣ୍ଡ ଉପରେ ଛାତ ନାହିଁ, ସେମାନେ ବହୁ ଦୁଃଖ କଷ୍ଟରେ ଅଛନ୍ତି। ଏବଂ ବିଶେଷ କରି 4-5 ଦିନ ତଳେ ମୁଁ କହି ରଖିବା ପାଇଁ ଚାହେଁ, ଆମର ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, 4-5 ଦିନ ତଳେ ଗଜପତି ଜିଲ୍ଲାର ଜିଲ୍ଲାପାଳ ଏକ ଅନୁରୂପ ପ୍ରୟାସ କରିଥିଲେ ଏବଂ ସେ ପ୍ରୟାସ ମୋତେ ପ୍ରେରିତ କରିଥିଲା। ସେ ପିଲାମାନଙ୍କ ମୁହଁରେ ଯେଉଁ ଖୁସି ମୁଁ ଦେଖିଥିଲି, ସେ ଖୁସିକୁ ବାଲେଶ୍ୱରରେ କରିବା ପାଇଁ ତା'ର ପିଲାମାନଙ୍କ ଭିତରେ ଆଣିବା ପାଇଁ ଏକ ପ୍ରୟାସ ଆମେ କରିଥିଲୁ। ଏବଂ ସେହି କ୍ରମରେ ଆଜି ଆମେ ସମସ୍ତେ ଦେଖୁଛନ୍ତି, ଆପଣମାନେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏବଂ ବାଲେଶ୍ୱର ସହରରେ ଯେଉଁ କରୁଣା ଗୌରୀ ଆଶ୍ରମ ସ୍କୁଲ ଅଛି, ସେ ଆଶ୍ରମ ସ୍କୁଲର 15 ଜଣ ପାଖାପାଖି ଝିଅ ପୁଅମାନଙ୍କୁ ଆମେ ଏ ଯେଉଁ ମଲ୍କୁ ଆଣିଛୁ, ସେମାନେ ଆପଣମାନେ ଜାଣିଛନ୍ତି ସେମାନେ କେଉଁଭଳି ଭାବେ ଆଶ୍ରମ ପରିବେଶରେ ଥାଆନ୍ତି, ସବୁବେଳେ ଗୋଟେ ବନ୍ଦୀ ଅବସ୍ଥାରେ ରହିଲା ଭଳି ରୁହନ୍ତି, ତାଙ୍କର ଘର ବିଚ୍ଛିନ୍ନ ହୋଇକି ରୁହନ୍ତି। ଏବଂ ଏଇ ଯେଉଁ ସହର ଚାକଚକ୍ୟ ସହରର ଲାଇଟ୍କୁ ଦେଖିବା ପାଇଁ ଆମେ ତାଙ୍କୁ ଆଜି ନେଇକି ଆସୁଛୁ। ଏବଂ ତାଙ୍କ ସାଙ୍ଗରେ ଆମେ ଆଜି ସେ ତାଙ୍କର ମନ ଇଚ୍ଛା ଡ୍ରେସ୍ କିଣିବେ, ତାଙ୍କ ଚଏସ୍ରେ ଡ୍ରେସ୍ କିଣିବେ, ସେମାନେ ଖାଲି ଡ୍ରେସ୍ କିଣିବେନି, ତାଙ୍କ ଆମେ ତାଙ୍କୁ ଏଇ ଯେଉଁ ମଲ୍ ବୁଲାଇବା ସାଙ୍ଗରେ ତାଙ୍କୁ ତାଙ୍କୁ ଖୁସି ଦେବା ପାଇଁ ଚାହିଁବୁ ଯେ ସେମାନେ ଯେଉଁଭଳି ଭାବେ ଆଜି ଏଠି ଉପସ୍ଥିତ ଅଛନ୍ତି ଆପଣ ଦେଖିପାରୁଥିବେ। କେବଳ ମଲ୍ ବୁଲିବେ, ଡ୍ରେସ୍ କିଣିବେ ମାନେ କ'ଣ କେମିତି ସେମାନଙ୍କ ପାଇଁ? ନାଇଁ ସେମାନେ ଆପଣ ଦେଖୁଛନ୍ତି ସେମାନେ ତାଙ୍କ ନିଜ ଇଚ୍ଛାରେ ଡ୍ରେସ୍ କିଣୁଛନ୍ତି, ଯେଉଁ ଡ୍ରେସ୍ କିଣିବା ପାଇଁ ଚାହିଁବେ ଡ୍ରେସ୍ କିଣିବେ, ମଲ୍ରେ ବୁଲିବେ, ଖୁସି ନେବେ, ଖୁସି ନେଇ ଆଜି ତାଙ୍କ ମୁହଁରେ ଯେଉଁ ହସ ଫୁଟିବା ପାଇଁ ଛୋଟ ପ୍ରୟାସ କରୁଛୁ। ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଯେ ସମସ୍ତେ ଯେଉଁମାନେ ଅଛନ୍ତି ବାଲେଶ୍ୱରରେ, ସେମାନେ ମଧ୍ୟ ଅନୁରୂପ ପ୍ରୟାସ କରନ୍ତୁ। ଯେଉଁମାନେ ଦଳିତ ଅଛନ୍ତି, ନିଷ୍ପେସିତ ଅଛନ୍ତି, ଗରିବ ବର୍ଗର ଅଛନ୍ତି, ତାଙ୍କ ମୁହଁରେ ହସ ପଠାଇବା ଆମେ ସବୁ ପ୍ରକାର ଉଦ୍ୟମ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କ ପାଖରେ ଅର୍ଥ ଅଛି ସେମାନେ ଏଭଳି ଉଦ୍ୟମ କରିବାର ଆବଶ୍ୟକତା ରହିଛି ବୋଲି ବା ବିକ୍ରମ ପଣ୍ଡାଙ୍କର କଥା। ଆଜ୍ଞା ଛୁଆ, ଆଜି ଯେଉଁ ଆସିଛ ମଲ୍କୁ, କ'ଣ ପାଇଁ ଆସିଛ, କିଏ ଆଣିଛି ଆଉ କ'ଣ କ'ଣ ନେଲ ସବୁ ମଲ୍ରୁ? ଆମେ ଗୋଟେ ପ୍ୟାଣ୍ଟ ନେଲେ, ଆଉ ଗୋଟେ ଗେଞ୍ଜି ନେଲେ, ସବୁ ଛୁଆ ପ୍ୟାଣ୍ଟ ଗେଞ୍ଜି ନେଲେ, ଆଉ ଆମେ ଆସିଛେ ଏଠି ମାର୍କେଟିଂ କରିବା ପାଇଁ। ଆଉ ଆମେ ଆସିଛେ, କିଏ ଡାକିଲା ଆପଣଙ୍କୁ, ଆଉ କିଏ କ'ଣ କେମିତି ଆସିଲେ ଟିକେ? ସାର୍ ନେଇକି ଆସିଲେ। ଆଗରୁ ଏମିତି ମଲ୍ ଏତେ ବଡ଼ ଦୋକାନ ଏମିତି ପ୍ୟାଣ୍ଟ ସାର୍ଟ କେବେ କିଣିଥିଲ, ଦେଖିଥିଲ? ନା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ। କ'ଣ କ'ଣ ଦେଖିଲେ ସବୁ ମଲ୍? ପ୍ୟାଣ୍ଟ ସାର୍ଟ କ୍ୟାପ୍ ସବୁ କିଛି ଅଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଭଲ ଲାଗୁଛି। କ'ଣ କ'ଣ ବାଛିଲେ ତମେ ଆଜି? ନେଲ ଆଜି ଆମେ ପ୍ୟାଣ୍ଟ ଆଉ ଗୋଟେ ଗେଞ୍ଜି ନେଲ। କେତେ ଦାମ ଏସବୁ ପଚାରିଛ ସେ ମଲ୍ ମାଲିକକୁ ବା କାହାକୁ, ତମେ ଜାଣିଛ ଏଗୁଡ଼ା କେତେ ଦାମ? ଏଟାକୁ ନେବା ପାଇଁ ମନା କରିବେ ନା ହଁ କହିଲେ? ସେମାନେ କହିଲେ ତ ତମେ ବାଛି ନେବୁ, ଯାଉ ଆମେ ବାଛି ନେ କାର ଦେଖିକି ବାଛି ନେଇଛ। କ'ଣ ନେଇଛ, କେଉଁଠି ଆସିଥିଲ, କେମିତି କ'ଣ ନେଲ, ଏଠି କ'ଣ କ'ଣ ନେଲ? ସାର୍ଟ ନେଲେ, ପ୍ୟାଣ୍ଟ ନେଲେ, ଆସିଛେ ବୋଲତେ। ଆଚ୍ଛା, କେମିତି ଲାଗୁଛି? ଭଲ ଲାଗୁଛି। କ'ଣ କ'ଣ ସବୁ ଦେଖିଲ? ସାର୍ଟ, ପ୍ୟାଣ୍ଟ, ଟୋପି, କେତେ ରଙ୍ଗ ଦେଖିଲେ? ଏଭଳିଆ ଦୋକାନକୁ ଆଗରୁ କେବେ ଆସିଥିଲ ନା ଆସିନଥିଲ? ନା, ଆଉ ଆସିନେ। ଏବେ ଏବେ ଦେଖି କେମିତି ଲାଗୁଛି? ଭଲ ଲାଗୁଛି। ଆଚ୍ଛା, କିଏ କେତେଜଣ ପିଲା ତୁମେ ସବୁ ଆସିଛ? 12 ଜଣ। କ'ଣ କ'ଣ ନେଲ ସବୁ? ସାର୍ଟ, ଗେଞ୍ଜି, ଆଉ ସୁଟ୍ ନେଇଛେ। ଖୁସି ଲାଗୁଛି? ହଁ। ପିଲାମାନେ ଅଛନ୍ତି ସେମାନେ କହୁଛନ୍ତି ଯେ କି ଯେହେତୁ ସେମାନେ ଆସିଛନ୍ତି ବା କିଣୁଛନ୍ତି, ସେମାନେ କୁହାଯାଇଛି ଯିଏ ଯାହାର ଇଚ୍ଛା ଯେମିତି ଇଚ୍ଛା ସେମିତି ପ୍ୟାଣ୍ଟ ସାର୍ଟ କିଣିପାରିବ। ତ ପିଲାମାନେ କହୁଥିଲେ, ଶୁଣିଥିଲେ କି ସେମାନେ କେବେ ବି ଆଗରୁ ଏଭଳିଆ ମଲ୍କୁ ଆସିନଥିଲେ ବା ଦେଖିନଥିଲେ, ଏକୁ ଦେଖି ବହୁତ ଖୁସି ଲାଗୁଛି, ସେମାନେ ଖୁସି ମଧ୍ୟ ହେଉଛନ୍ତି ଯେ କି ଆଚ୍ଛା ଛୁଆ କେଉଁଠୁ ଆସିଛ, କେମିତି କ'ଣ ସବୁ ନେଉଛ ତୁମେ ସବୁ? ଡ୍ରେସ୍ କିଣିଲେ। କିଏ ସପିଂ କରେଲ ତମକୁ ଡ୍ରେସ୍? ପଇସା କୋଉଠୁ ଆଣିଲ, କେମିତି କ'ଣ କଲ? ସାର୍ ମ୍ୟାମ୍ ଆଣିଛନ୍ତି, ଆମେ ଜାଣିନେ ସାର୍। କ'ଣ କହିଲେ ତମକୁ? କହିଲେ ସପିଂ କରିତେ ଯିବ। ସପିଂ କରିବ? କ'ଣ କ'ଣ କେମିତି ଲାଗୁଛି ମା? ମା କେମିତି ଲାଗୁ? କ'ଣ କିଣିଲୁ? କ'ଣ କିଣିଲ? କ'ଣ କିଣିଲ? ଜାମା। ଜାମା କିଣିଲ? ତମେ କ'ଣ କିଣିଲ?
ସାର୍ଟ କିଣିଲେ ସାର୍ଟ ଆଉ ଏରକମ ପ୍ୟାଣ୍ଟ ନେବା ତୁ କ'ଣ ନେଇଛ ଜାମା ହଁ ଆଉ ପ୍ୟାଣ୍ଟ ପ୍ୟାଣ୍ଟ କିଏ ଦେଲା ସାର୍ ଜାମା ପ୍ୟାଣ୍ଟ ଯେତେବେଳେ କାମ ହୁଏ ମୋ ମା ଯେତେବେଳେ କାମ କରେ ସେତେବେଳେ କିଣିଥିଲେ କିନ୍ତୁ ଏବେ କ'ଣ କ'ଣ ନେଇଛ ସାର୍ଟ ପ୍ୟାଣ୍ଟ କାଲି ନେଇଛ କେମିତି ଲାଗୁଛି ଭଲ ଲାଗୁଛି ଆଗରୁ ଆସିଥିଲ ଦୋକାନକୁ ଆଗରୁ କେବେ ଆସିଥିଲ ଦୋକାନକୁ ଆସିଥିଲ ଦେଖୁଛନ୍ତି ଯେଉଁ କୁନି କୁନି ପିଲାମାନେ ଅଛନ୍ତି ସେମାନେ ତାଙ୍କ ମୁହଁରେ ଖୁସି ଦେଖୁଛନ୍ତି କାହିଁକିନା ପୂର୍ବରୁ କେବେ ସେ ଏଭଳି ସପିଂ ମଲ୍କୁ ଆସିନଥିଲେ ବା ଏଭଳି ସୁଯୋଗ ସେମାନଙ୍କୁ କେବେ ମିଳିନଥିଲା ତ ଆପଣ ଦେଖୁଛନ୍ତି ସେମାନେ ଯେଉଁମାନେ ଧରିଛନ୍ତି ସେମାନେ କେତେ ଟଙ୍କାର ଡ୍ରେସ୍ ଧରିଛନ୍ତି ଏବଂ କ'ଣ କ'ଣ ଧରିଛନ୍ତି ବା ୟାକୁ କିଏ ନେବେ କି ନାହିଁ କି କିନ୍ତୁ ସେମାନଙ୍କର ଆଶା ରହିଛି ଯେହେତୁ ସାର୍ମାନେ କହିଛନ୍ତି ଏବଂ ଯେଉଁ ବିକ୍ରମ ପଣ୍ଡା ଯିଏ କି ଯୁବ ସମାଜସେବୀ ଯେ ବି ସେ କହିଛନ୍ତି କି ଲୋକମାନେ ଯେଉଁ ଜିଲ୍ଲା ଗଜପତିରେ ଜିଲ୍ଲାପାଳ ଯେଭଳି ଏକ ଅଭିନୟ ପ୍ରୟାସ କରିଥିଲେ ତାଙ୍କ ପାଖରୁ ଅନୁପ୍ରାଣିତ ହୋଇ ସେ ମଧ୍ୟ ଏଭଳି ଏକ କାର୍ଯ୍ୟ କରିଛନ୍ତି ଯାହାକୁ ପାଇଁ ତା ସହିତ ବାଲେଶ୍ୱରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ବା ଧନୀ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଆହ୍ୱାନ କରିଛନ୍ତି କି ଯେଉଁମାନେ ନିଷ୍ପେଷିତ ଅଛନ୍ତି ସମାଜରେ ଦଳିତ ଅଛନ୍ତି ଗରିବ ଅଛନ୍ତି ଅନାଥ ଅଛନ୍ତି ସେମାନଙ୍କୁ ଗଜପତିଙ୍କ ଜିଲ୍ଲାପାଳଙ୍କ ଭଳି ଏଭଳି ସାହାଯ୍ୟ ମନୋବୃତ୍ତି ରଖିବା ଦରକାର କରିବା ଦରକାର ତାଙ୍କ ମୁହଁରେ ବି ଟିକିଏ ହସ ଫୁଟିଲେ ଅନ୍ୟମାନଙ୍କର ମଙ୍ଗଳ ହେବ ସମସ୍ତେ ଭଲରେ ରହିବେ ଏଭଳି ଚିନ୍ତାରେ ନେଇ ସେ ଅଭିନୟ ପ୍ରୟାସ କରିଛନ୍ତି ଯାହାକୁ କି ଅନେକ ଲୋକ ମଧ୍ୟ ପ୍ରଶଂସା କରିଛନ୍ତି ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍